ମନର ଛୋଟ ବଡ଼ ଅନୁଭବ ଅନୁଭୂତିକୁ ଯଦି କେବେ ଶବ୍ଦରେ ସଜାଡ଼ି ଲେଖି ଦିଆଯାଏ ତାହେଲେ ତା ହୁଏତ ପାଲଟିଯାଏ ଗୋଟିଏ ସୁନ୍ଦର ଗପ, ମନକୁ ଛୁଇଁ ଯାଉଥିବା ପରି ଗୋଟିଏ କଥାକୁହା ଗପ, ଯାହା ଆମକୁ ଆମ ଅବସର ସ୍ମୃତିର ପରିସର ଆଡ଼କୁ ବାଟ କଢ଼େଇ ନିଏ, ଆମ ଭାବନାକୁ ଉତ୍ସାହ ଦିଏ ଏବଂ ଆମ ଆଖି ଆଗରେ ମନଲୋଭା ଚିତ୍ରକଳ୍ପଟିଏ ଛିଡ଼ା କରିଦିଏ। ଆସ ଆସ ପାର ଯୋଡ଼ିକ ମୋ ଘରକୁ ଆସ, ଖାଇବାକୁ ଦେବି ତମକୁ ନଡ଼ିଆର ଶସ। ଦିନ ଥିଲା ଆଈ ଜେଜେମାଙ୍କ ମୁହଁରୁ ଶହ ଶହ ଗପ ଶୁଣି ଶୁଣି ପ୍ରାଣବନ୍ତ ହୋଇଯାଉଥିଲା ଆମମାନଙ୍କର ପିଲାଦିନ। ସଜଳ ସଜୀବ ସୃଜନଶୀଳ ହୋଇ ଉଠୁଥିଲା ଆମର ପିଲା ମନ। ଗପ ଆମକୁ ହାତ ଧରି ନେଇଯାଉଥିଲା ଏମିତି ଗୋଟିଏ ଦୁନିଆ ଆଡ଼କୁ ଯେଉଁଠି ଆଖି ଆଗରେ ଦିଶି ଯାଉଥିଲା ଫାଣ୍ଟାସିର ବିଶାଳ ନୀଳ ନଈ। ମାତ୍ର ଏବେ ସେ ସମୟ ଆଉ ନାହିଁ, ସେ ଅବସର ବି ଆଉ ନାହିଁ, ଆମେ କ୍ରମେ ଦୂରକୁ ଚାଲି ଆସିଛୁ ସେହିସବୁ ଜୀବନଧାରଣା ଠାରୁ। ତେବେ ଖୁସିର କଥା, ଏଭଳି ଏକ ଅଭାବନୀୟ ସମୟରେ ଓଡ଼ିଆ ଗପ ମାଧ୍ୟମରେ ଭାବର ଆଦାନ ପ୍ରଦାନ କ୍ରମେ ହଜିଲିପି ଯାଉଥିବା ସମୟରେ ତାର ପୁନରୁଦ୍ଧାର ପାଇଁ ଆଗକୁ ଆଗେଇ ଆସିଛନ୍ତି ଷ୍ଟୋରି ଟେଲର ପ୍ରାଚୀ ତାରା। ଆଖିରେ ଦେଖିବୁ, ପେଟରେ ରଖିବୁ, ଆଉ ପାଟିରେ କହିଲେ ମୁଣ୍ଡ କାଟ। ପ୍ରାଚୀ ଯେତେବେଳେ ଷ୍ଟେଜରେ ପରଫର୍ମ କରନ୍ତି ତାଙ୍କ ପ୍ଲେରେ ସେ ଏତେ ହଜି ଯାଆନ୍ତି, ମୁଁ ବହୁତ ଥର ତାଙ୍କୁ ଦେଖିଛି। କେତେଟା ଏମିତି ସିନ୍ ଅଛି ଯେଉଁଥିରେ ସେ ଗଳନ୍ତି, ସେଇଟା ଆକ୍ଟିଂର ପାର୍ଟ, ସେଥିରେ ବ୍ଲଡ୍ ବାହାରେ ବି ସେ ଜାଣିପାରନ୍ତିନି। ସେଇଟା ମୁଁ ବହୁତ ରେୟାର୍, କାହା ଭିତରେ ଏତେ ଦେଖିନି ଜଣେ ଏତେ ହଜିପାରିବ ତାଙ୍କ ପ୍ଲେରେ। ସି ଇଜ୍ ଏ ପ୍ୟାସନେଟ୍ ପର୍ସନ୍, ସ୍ପେଶାଲି ଆବାଉଟ୍ ଷ୍ଟୋରି ଟେଲିଂ। ଛୁଆବେଳେ ଆମେ ପାଠ ପଢ଼ିଲା ବେଳେ ଯେତେବେଳେ ଆମ ଘରେ ଜେଜେମାମାନଙ୍କଠୁ କାହାଣୀ ଶୁଣୁ, ମୋତେ ବହୁତ ଇଚ୍ଛା ହୁଏ କି ଆମ ପାଠପଢ଼ା ବି କିଏ ଏମିତି ଗୋଟେ କାହାଣୀ ମାଧ୍ୟମରେ ଶୁଣେଇ ଦିଅନ୍ତାନି କି, ଆମକୁ ବେଶୀ ଆହୁରି ଭଲରେ ମନେ ରୁହନ୍ତା। ତ ଏବେ ସେଥିପାଇଁକା ମୁଁ ଭାବୁଛି କି ଛୋଟ ପିଲାଙ୍କ ପାଇଁକା ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫର୍ମ ଅଫ୍ ଏଣ୍ଟରଟେନମେଣ୍ଟ, ଯେଉଁଦ୍ୱାରା କି ସେମାନେ ଫୋକସ୍ କରିପାରିବେ ଆଣ୍ଡ ତାଙ୍କର ଷ୍ଟୋରି ଟେଲିଂ ପ୍ରତି ଗୋଟେ ଆଗ୍ରହ ଡେଭେଲପ୍ କରିବ, ବହି ପଢ଼ାକୁ ନେଇକି ଆଗ୍ରହ ଡେଭେଲପ୍ କରିବ। ତ ଏମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ପ୍ରାଚୀ ତାରା ଷ୍ଟୋରି ଟେଲିଂ, ଯାହାର ଏବେ ଗୋଟେ ବର୍ଷ ପୁରିବାକୁ ଯାଉଛି। ତାଙ୍କ କାହାଣୀ ଗୁଡ଼ା ଏମିତି ହିଁ ସୁନ୍ଦର ଭାବରେ ନରେଟ୍ କରନ୍ତି ସେ, ଯେଉଁଦ୍ୱାରା କି ଆପଣଙ୍କର ସହଜରେ ମନେ ରହିପାରିବ ଆଣ୍ଡ ଛୋଟ ପିଲାଙ୍କର ଇଣ୍ଟରେଷ୍ଟ ବଢ଼ିବ ଆହୁରି ଷ୍ଟୋରି ଟେଲିଂ କିମ୍ବା ଆବାଉଟ୍ ଲିଟରେଚର୍ ଆଣ୍ଡ ଆର୍ଟ ପ୍ରତି ଗୋଟେ ଯେଉଁ ଟେଷ୍ଟ ଡେଭେଲପ୍ କରିବ। ଆପଣ ଭାବୁଥିବେ ଗପ ତ ଗପ, ତାକୁ ପୁଣି କାହାରି ମୁହଁରେ କୁହାଯିବାର କ'ଣ ବା ଆବଶ୍ୟକତା ରହିଛି? ହଁ ଅଛି, ରହିଛି, ନିଶ୍ଚୟ ରହିଛି। ସେତିକି ତ ଜଣେ ଷ୍ଟୋରି ଟେଲର ବା ଗପ କୁହାଳିର କରାମତି, ଯାହା ସତ କରି ଦେଖାଇଛନ୍ତି ପ୍ରାଚୀ ତାରା। ଆଇ ଥିଙ୍କ ଆଫ୍ଟର ମାଇ ମମ୍ ଆଣ୍ଡ ଅ କପଲ୍ ଅଫ୍ ଅଦର ୱିମେନ୍ ଆଇ ଥିଙ୍କ ଆଇ ଲୁକ୍ ଅପ୍ ଟୁ ପ୍ରାଚୀ। ବହୁତ ରିଜନ୍ ପାଇଁ ମୁଁ ତାଙ୍କୁ ମୋ ଇନ୍ସପିରେସନ୍ ବୋଲି ଭାବେ, ବିକଜ୍ ତାଙ୍କ ଭଳିଆ ଗ୍ରିଟ୍ ଆଣ୍ଡ ଡିଟର୍ମିନେସନ୍ କାହାର ନାହିଁ। ଆଣ୍ଡ ଯେବେ ସେ ଷ୍ଟୋରି ନାରେଟ୍ କରିବା ଷ୍ଟାର୍ଟ କରିଥିଲେ, ଆଇ ଥିଙ୍କ ଆଇ ୱାଜ୍ ଅଲ୍ସୋ ୱାନ୍ ଅଫ୍ ଦୋଜ୍ ଯିଏକି ବହୁତ ଫ୍ୟାସିନେଟେଡ୍ ଫିଲ୍ କରିଥିଲି। ଆଣ୍ଡ ଆଇ ଥଟ୍ ଦେଟ୍ ପ୍ରାଚୀଠୁ ଅଧିକା ଭଲ କେହି ଷ୍ଟୋରି କହି ହିଁ ପାରିବେ ନାହିଁ, ଆଣ୍ଡ ସି ହାଜ୍ ପ୍ରୁଭ୍ଡ ଇଟ୍। ଛୋଟ ପିଲାଠୁ ନେଇକି ମଧ୍ୟବୟସ୍କ ଏବଂ ବଡ଼ ମଣିଷଙ୍କର ସମସ୍ତଙ୍କର ଗପ ସେ ଏତେ ସୁନ୍ଦର ନାରେଟ୍ କରି କହିପାରୁଛନ୍ତି, ସେ କ୍ରିଏଟିଭିଟିଟା ବହୁତ କମ୍ ଲୋକଙ୍କ ଭିତରେ ଥାଏ। ପ୍ରାଚୀ ତାରାର ଏଇ ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି, ଷ୍ଟୋରି ଟାଇମ୍ ହେଉ କିମ୍ବା ଓଡ଼ିଆ ବା ଇଂରାଜୀର ଷ୍ଟୋରି ଟାଇମ୍ ହେଉ ବା ଦାଦି ଷ୍ଟେଲ୍ସ ହେଉ, ଏଇ ଏଇ ଯେଉଁ କାହାଣୀ କହିବା କଥା କହିବା ଢଙ୍ଗରେ ଆମକୁ ସେ ଆମ ପିଲାବେଳକୁ ଫେରାଇ ଦେଉଛନ୍ତି। ଏଇଟା ଓଡ଼ିଶାରେ ପୁରାପୁରି ଭାବରେ ଗୋଟେ ନୂଆ କଥା, ଓଡ଼ିଶାରେ ଆଗରୁ ଏମିତିଆ ପ୍ରୟାସ କେବେ ହୋଇନଥିଲା। ବହୁତ ଖୁସିର କଥା ଯେ ପ୍ରାଚୀ ତାରାଙ୍କର ଏହି ଚ୍ୟାନେଲ୍ ଗୋଟେ ମାଇଲ୍ ଖୁଣ୍ଟ ଅତିକ୍ରମ କରିବାକୁ ଯାଉଛି। ଏହି ଅବସରରେ ମୁଁ ପ୍ରାଚୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ବହୁତ ଭଲ ପାଇବା ଜଣାଉଛି। ଆଉ ଗୋଟେ କଥା କହିବି ଯେ ପ୍ରାଚୀ ଯେଉଁ କାହାଣୀ କହନ୍ତି ମୋତେ ସେତେବେଳେ ସତରେ ଲାଗେ ଯେମିତିକି ମୁଁ କାହାଣୀ ଶୁଣୁଛି ଆଉ ମୋତେ ଏତେ ଭଲ ଲାଗେ। ସେ ଯେତେବେଳେ ଆରମ୍ଭ କରନ୍ତି ବହୁତ ଦିନ ତଳେ ବୋଲି, ମୋତେ ଯେତେବେଳେ ଦେଖାଯାଏ ଯେ ବହୁତ ଦିନ ତଳେ ଜଙ୍ଗଲରେ କେମିତି ବିଲେଇ ମୂଷା ଥିଲେ କିମ୍ବା କେମିତି ଅସୁର ଥିଲା ବା କେମିତିଆ ଯେଉଁ କ୍ରୋ ଥେଷ୍ଟି କ୍ରୋ କଥା ହେଉ ବା ମଣ୍ଡାକିଆ ଅସୁର କଥା ହେଉ ବିଲେଇ କୁକୁରଙ୍କ ଗପ ହେଉ, ଓଡ଼ିଆରେ ଲେଖାଯାଉଥିବା ଗପଗୁଡ଼ିକୁ ନିଜର ନିପୁଣ କଳା କାରିଗରୀ, କହିବାର ଅନନ୍ୟ ଶୈଳୀ ଏବଂ ଅଭୂତପୂର୍ବ ଅଭିନୟ ମାଧ୍ୟମରେ ପରିବେଷଣ କରି ସେ ଗପକୁ ଲୋକପ୍ରିୟ କରାଇପାରିଛନ୍ତି। ଲଙ୍ଗ୍ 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 ଟାଇମ୍ ଆଗୋ ଇନ୍ ଏ ୱଣ୍ଡରସ୍ଲି ବ୍ୟୁଟିଫୁଲ୍ ଫରେଷ୍ଟ ଆଉ ସୁନାଉ ଏ କାହାନୀ। କେବଳ ଓଡ଼ିଆ ନୁହେଁ ବରଂ ହିନ୍ଦୀ ଏବଂ ଇଂରାଜୀରେ ମଧ୍ୟ ଗପଗୁଡ଼ିକୁ ସେ ବଡ଼ ସାବଲୀଳ ଭାବରେ ପରିବେଷଣ କରି ଖୁବ୍ ଲୋକପ୍ରିୟ ହୋଇପାରିଛନ୍ତି। ଶିଶୁର ବୌଦ୍ଧିକ ବିକାଶ ପାଇଁ ଗପ ଗୋଟିଏ ପ୍ରଭାବଶାଳୀ ଆୟୁଧ, ଯାହା ପିଲାଟି ଦିନରୁ ହିଁ ତାର ମନ ଓ ମସ୍ତିଷ୍କରେ ବିକାଶରେ ସାହାଯ୍ୟ କରେ।
Prachi is a very talented person, as I always knew that she is a very phenomenal and dynamic person. But the series exceptionally proved the point that how remarkable she is and what kind of deep imprint she's leaving on the society by the series she has done for the kids. बर्षे पूरी पाकु जाउची ए बर्षक जक प्रत्येक शुक्रवार दिन उत्कंठार सहित माने अपेक्षा करके बसीथिलु कि कोन एथर कोन नुवा लॉकडाउन रे शटडाउन रे ए कोविड क्राइसिस रे जित्ते बेले सारा संसार थपी जाईतिला सेते बेले ए प्राचीतारा सिए किंतु बसी नथिले आमको नुआ नुआ ढंग रे बढ़िया बढ़िया कहानी सब पेश करथिले मु तांको धन्यवाद दउची ए वर्षे पूर्ति पई मु तांको अनेक अनेक अभिनंदन जणउची आउ तांकर उत्तर उत्तर उज्जवल भविष्यतर कामना करउची से दृष्टि रु देखियो गले ए क्षेत्र रे स्टोरी टेलर प्राचीतारंकर उद्यम वास्तविक प्रशंसनीय एवं अनन्य ए क्रम रे केवल निजर यूट्यूब चैनल बोली नुहे बरंग सभा समिति स्कूल कॉलेज तथा स्टेज शो माध्यम रे प्राचीतारा शिशु किशोर एवं वयस्क मानक पई विभिन्न कहानी गुडीकर बड़ मनोछुआ परिवेषण करिथांती एथिपाई तांकर समर्पित प्रस्तुति परिवेषण करिवार नियारा ढंग दर्शक मानक मध्यरे सबुदिन पई अभुला हे रही जायथाए सी इज वन ऑफ द मोस्ट टैलेंटेड स्टोरी टेलर आई थिंक of Odisha. No doubt in that. No doubt. Absolutely no doubt in that. I have seen one of her story session when I was there in Odisha. She is really tremendous. Tremendous storyteller. Do you know the way she tells the story, if someone is a special girl who can't see, she prachira gopa sunlaale pura visualize kari pariyo. से देखी पारुनी किंतु से सुनी पारुची इफ समवन इज लिसनिंग प्राची स्टोरी तार म्यूजिक तार बैकग्राउंड म्यूजिक तार एक्टिंग से लोकटा कौन पिंधिची से लोकटा कौन पिंधिची भी से एते सुंदर डिस्क्राइब करंती ताका स्टोरी टेलिंग रे जे जणे ब्लाइंड पर्सन भी ताकू भाबी परिबो जे से लोकर डिस्क्रिप्शनटा एई भले आइ त 2018 रे भुवनेश्वर रे अनुष्ठित हॉकी वर्ल्ड कप समय रे आयोजित भुवनेश्वर स्टोरी टेलिंग फेस्टिवल रे अन्यन्य देशरु आसीथिबा स्टोरी टेलर मानक मध्य रे प्राचीतारा गप परिवेषण करी खूब प्रशंसार पात्र हेइ परिथिले राहागिरी एवं पथोत्सव रे रास्तारे बसी हेउ किंबा बेंगलोर बा दिल्ली परी महानगर रे बुद्धिजीवी तथा प्रतिष्ठित गपकोहली मानक मध्य रे हेउ प्राचीतारंकर गप परिवेषण करिवार कला सबुबेले खूब अभिनव एवं मनछुआ मते स्टोरीज ने बहुत भल लागे मु सब स्टोरी देखे मते स्टोरी बहुत भल लागे सेस्यो तर बापा ने नरमोटो कांड गने बाबू बोले मामा मामा बाबा को जीवे ओडिशारे गप कहिबार धारा को घरे घरे पहुंचेबारे प्राचीतारंकर निरंतर प्रचेष्टा एवं उद्यम वास्तविक अभिनंदनीय आउ एथिपई आम समस्तंकर सहयोग एकांत काम्य